ଇଏରେ ଯାହା କିଛି ଜିନିଷ ତିଆରି ହେଇଛି ସେ ସବୁ କେମିଷ୍ଟ୍ରି କେମିଷ୍ଟ୍ରି ଡେଫିନେସନ ହେଲା ଡିଲ୍ସ ୱିଥ୍ ମେଟର ଏଣ୍ଡ ଇଟ୍ସ ଫିଜିକାଲ ଏଣ୍ଡ କେମିକାଲ ପ୍ରପର୍ଟିଜ୍ ମେଟର ମାନେ କିଛି ବସ୍ତୁତ ଯାହା ଅଛି ଦେଖିଲେ ଛଅ କିଛି ଓଜନ ଅଛି ଏବଂ ରହିବା ପାଇଁ କିଛି ଜାଗା ଦରକାର ତାକୁ ଆମେ ମେଟର କହିବା ଏବଂ ସବୁ ମେଟରର କ'ଣ ଥାଏ ଗୋଟେ ଫିଜିକାଲ ପ୍ରପର୍ଟି ଆଉ ଗୋଟେ କେମିକାଲ ପ୍ରପର୍ଟି ଫିଜିକାଲ ପ୍ରପର୍ଟି ମାନେ ଏଇଆ ବୁଝିବା ଯେମିତିକି ଆମେ କହିଲେ ପେପରକୁ ଫୋଲ୍ଡ କରିଦେଲେ ପୁଣି କିଛି ସମୟ ପରେ ପେପର ପୁଣି ସିଧା କରିଦେଲେ ତାହେଲେ ଫିଜିକାଲ ଚେଞ୍ଜ ହେଲା କିନ୍ତୁ କାଠଟାକୁ ନିଆଁ ଲଗେଇ ଦେଲା ପରେ ଅନ୍ଲାଇନ୍ ହେଇଗଲା ସେ ଆଉ ଚେଞ୍ଜ ହେଇପାରିଲାନି କାଠକୁ ତ ପୂର୍ବ ଅବସ୍ଥାକୁ ଫେରି ପାଇଲାନି ତ ସେ ଆମେ କହିଲେ କ'ଣ କେମିକାଲ ଚେଞ୍ଜ ତ ଏଇ ହିସାବରେ କେମିଷ୍ଟ୍ରି ତିଆରି